तुम्ही लाईफ ला दुसरा करू राहू ना लाईफ दुसरा करू ना अच्छा
ବହୁତ ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିବ, ମୁଁ ଫିର୍ସେ କ୍ଲିୟର କରିଦଉଛି, ମ୍ୟାଡାମ ଅଛନ୍ତି ସେଇ ହିସାବରେ ହିଁ କ୍ଲିୟର କରିଦଉଛି। ବହୁତ ଲୋକ ଭାବୁଥିବେ ନାହିଁ ଆମେ ଏଇଟା ଗୋଟେ ପଲିଟିକାଲ ପାର୍ଟିର ଇଭେଣ୍ଟ କରୁଛୁ, ଇଟ୍ ଇଜ ଭେରି କ୍ଲିୟରଲି ଆମେ ମ୍ୟାଡାମଙ୍କ ଆଗରେ ବି ସେଇଟା କହିଥିଲୁ ଯେ ଦିସ୍ ଇଜ ଓନ୍ଲି ଫର୍ ୟୁ ମଷ୍ଟ ଗୋ ଟୁ ଦ ଭୋଟ, ଚଏସ ଇଜ ୟୋର୍ସ ଟୁ ହ୍ୱିଚ୍ ପାର୍ଟି ୟୁ ୱିଲ୍ ଭୋଟ। ଦଟ୍ ଇଜ ଏ ଭେରି କ୍ଲିୟର କଟ୍ ମେସେଜ ୟୁ ହାଭ କମ୍ୟୁନିକେଟେଡ ବିଥ ଦ ମ୍ୟାଡାମ ଆଣ୍ଡ ଆଇ ହୋପ୍ ମ୍ୟାମ୍ ବିଲ୍ ଆଲ୍ସୋ ସେ ୟୁ ଦ ସେମ୍ ମେସେଜ। ବହୁତ ଲୋକଙ୍କର କାହିଁକିନା ମୁଭମେଣ୍ଟ ଗୋଟେ ପଲିଟିକାଲ ପାର୍ଟି ଲିଡରଙ୍କୁ ଦେଖିଲା ମାନେ ଲୋକ ଭାବନ୍ତି ନାହିଁ ଏଇଟା ଗୋଟେ ପଲିଟିକାଲ ପାର୍ଟି ଇଭେଣ୍ଟ। ସୋ ଭେରି କ୍ଲିୟରଲି ଆମେ ମ୍ୟାଡାମଙ୍କୁ ସେଇଟା କମ୍ୟୁନିକେଟ କରିଥିଲୁ। ସୋ ଆପଣଙ୍କର ଯାହାକୁ ଇଚ୍ଛା ଭୋଟ ଦିଅନ୍ତୁ, କିନ୍ତୁ 25 ତାରିଖରେ ଭୋଟ ଦେବା ପାଇଁ ଆସିବେ। ସୋ ୟୁ ପ୍ରମିସ ମି ଦାଟ ଆଇ ମଷ୍ଟ ଭୋଟ, ଆଇ ମଷ୍ଟ ଭୋଟ, ଆଇ ମଷ୍ଟ ଭୋଟ, ଆଇ ମଷ୍ଟ ଭୋଟ। ମ୍ୟାମ ମୁଁ ମ୍ୟାଡାମଙ୍କୁ ରିକ୍ୱେଷ୍ଟ କରିବି, ମ୍ୟାମ ପ୍ଲିଜ ଟିକେ ଓକେ ଭାଇ ଓର ବନ୍ଧୁ ଓଡ଼ିଆ ରାଜ ଶୁଣନ୍ତୁ, ଆସନ୍ତା 25 ତାରିଖ ଅର୍ଥାତ୍ ଏଇ ମେ ମାସ 25 ତାରିଖରେ ଆମର ହଉଛି ଗଣପର୍ବ, ଗୋଟେ ମହୋତ୍ସବ ହେବାକୁ ଯାଉଛି, ସେଇଟା ହଉଛି ଭୋଟଦାନ। ଆଉ ଭୋଟଦାନ ଠାରୁ ମହତ୍ଦାନ କିଛି ନାହିଁ, ଆପଣ ନିଜର ନିଜର ଚଏସରେ ଯାହାକୁ ଇଚ୍ଛା ଆପଣ ଭୋଟ ଦିଅନ୍ତୁ, କିନ୍ତୁ ଘରୁ ବାହାରନ୍ତୁ ଏବଂ 25 ତାରିଖ ଦିନ ଭୋଟ କେନ୍ଦ୍ର ଆପଣଙ୍କର ବୁଥରେ ପହଞ୍ଚନ୍ତୁ, ଆପଣଙ୍କର ବୁଥରେ ପହଞ୍ଚି ସେଠି ଆପଣ ମତଦାନ କରନ୍ତୁ। ଆପଣ ନିଶ୍ଚୟ କରିବେ, ମୁଁ ଆଶା ରଖୁଛି ଆପଣ ନିଶ୍ଚୟ କରିବେ। ଆଉ ଯେଉଁ ପ୍ରାର୍ଥୀକୁ ଆପଣ ଚାହୁଁଛନ୍ତି ତାଙ୍କୁ ବିପୁଳ ବିପୁଳ ତାଙ୍କୁ ବିପୁଳ ପ୍ଲିଜ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଯୁକ୍ତ କରନ୍ତୁ। ଆମର ଭୋଟିଂ ପରସେଣ୍ଟେଜ ଏଇ ଭୁବନେଶ୍ୱର ବହୁତ କମ ହେଇଯାଉଛି, ବହୁତ କମ ହେଉଛି। ମୁଁ କହିବି, ମୁଁ ଗୋଟେ କହିବି ଯେ ଏଇଟା ଲଜ୍ଜାଜନକ ଯୋଉ ଭୋଟିଂ ପରସେଣ୍ଟେଜ ହେଉଛି। ଆମେ ଅଧିକାଂଶ ଲୋକ ହେଉଛି ଭୋଟିଂ ଭୋଟ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଘରୁ ବାହାରୁ ନାହାନ୍ତି। ଆପଣ ସେଦିନ ଛୁଟି ଦିନ ବୋଲି ଘରେ ରୁହନ୍ତୁନି, ପ୍ରଥମେ ଭୋଟ କେନ୍ଦ୍ର ଆସନ୍ତୁ, ପ୍ରଥମେ ଭୋଟଦାନ, ଉସ୍କା ବାଦ ଜଲପାନ। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ ଏଭ୍ରିବଡି ଫର୍ ୟୁର ପ୍ରେଜେନ୍ସ ଆଣ୍ଡ ଫର୍ ମେକିଂ ଦିସ୍ ପ୍ରୋଗ୍ରାମ ଗ୍ରାଣ୍ଡ ସକ୍ସେସ। ଆମର ଆଜକା ଯୋଉ ପ୍ରମିସ ଥା ଦ୍ୟାଟ ଇଜ ମାଇ ବ୍ୟାଲଟ ମାଇ ପାୱାର, ସବ ଲୋକ ଆପଣ ଜାଣତେ ହୋ ଆଣ୍ଡ ଇସ୍କା ପୁରା ଇସ୍ତେମାଲ କିଜିଏ। ସୋ ଆଜକା ରିଭିଲ ଟାଇମ କା ୱହି ଇନିସିଏଟିଭ ଥା ଦ୍ୟାଟ ଇଜ ଜେସେ ୱି ଆର ଅଲୱେଜ ୱାର୍କ ଫର ହେଲ୍ଥ, ଜେସେ ୟୁ ହାଭ ରନ୍ ଲଟ ମେନି ମାରାଥନ ୱିଥ ଅସ୍, ଲିଭର କିଡନୀ ବହୁତ ସାରା କରତେ। ତୋ ଏଗେନ ଇଟ୍ସ ରିକ୍ୱାର୍ଡ କି ୱି ଶୁଡ୍ ଥିଙ୍କ ଅଫ୍ ଆୱାର ଡେମୋକ୍ରେସି, ୱି ଶୁଡ୍ ଥିଙ୍କ କି ୱି ଶୁଡ୍ ୟୁଟିଲାଇଜ ଆୱାର ପାୱାର ଦ୍ୟାଟ ୱି ମଷ୍ଟ ଭୋଟ। ୱାନ୍ସ ଅଗେନ୍ ୱିଥ୍ ମି ପ୍ଲିଜ ଟେଲ ୱି ମଷ୍ଟ ଭୋଟ ଆଣ୍ଡ ଥ୍ୟାଙ୍କ ୟୁ ମ୍ୟାମ ଫର ଗିଭିଂ ୟୁ ପ୍ରିସିୟସ ଟାଇମ। ଆପ ଇସ ସମୟ ମେ ଟାଇମ ନିକାଲ କେ ହମାରେ ଇସ